ଆମେ ଆସିନୁ, ଆସିକି ଷ୍ଟେଟ୍ ବ୍ୟାଙ୍କରୁ ଲେଖିଲୁ, ଲେଖିକି ସବୁ ଇଏ କରିକି 3 ଲକ୍ଷ ଟଙ୍କା ହେଉଛି ଉଠେଇନୁ। ଉଠେଇକି ଆମେ ଆସିକି ଟେକର ଷ୍ଟାଣ୍ଡ କତର ବସିଛୁ, ଆଉ ସେଇଠୁ ପଛ ପଟରୁ ବୁଲି ଆସିକି ଆ ଛଡ଼େଇକି ଆମ ହାତରୁ ହେଉଛି ନେଇକି ପଳେଇଗଲେ 2 ଜଣ। ସେ ବାଇକର ହେଉଛି ଗଲେ ପଳେଇଗଲା, ଆମେ କହୁଛୁ ନେଇଗଲା ହେଉଛୁ। ମୁଁ ସେଠାରେ ଦୋକାନରେ ବସିଥିନି, ସେ ମାଉସୀ ପଛ ପଟରୁ ହୁଡ଼ି ପକେଇଲେ ପଇସା ନେଇଗଲେ। ତା ଆଗରୁ କିନ୍ତୁ ଇଏ ପଲ୍ସରଟା ଭାରି ଜୋରସରେ ସ୍ପିଡ଼ରେ ଗଲା, ଗଲା ପରେ ଇଏ ମାଉସୀ ପଛ ପଟରୁ ପାଖାପାଖି 300 ମିଟର ପଛପଟୁ ଡାକ ମାରିଲେ, ମୁଁ ପଇସା ନେଇଗଲେ, ପଇସା 3 ଲକ୍ଷ ନେଇକି ପଳେଇଗଲେ। ତା ପଛରେ ମୁଁ ଆସିକି ହାଇସ୍କୁଲ ଛକ ପର୍ଯ୍ୟନ୍ତ ପଚାରିଲି ଦୋକାନକୁ, ଏଠି ଗୋଟେ ପଲ୍ସର ଗାଡ଼ି ଗଲା, ସେ କହିଲେ ଏଇ ପଳେଇଗଲା ତଳ ଲାଇନ୍ରେ। ସେ ସାମ୍ନାରେ ଯେଉଁ ଚଲାଉଥିଲା ଯିଏ ବ୍ଲାକ୍ କଲର୍, ପଛରେ ଯିଏ ବସିଥିଲା ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି, ପଲ୍ସର ଗାଡ଼ି, 2 ଜଣଙ୍କ ହେଲମେଟ୍ ନାଇଁଛନ୍ତି, ଭାରି ସ୍ପିଡ଼ରେ ଗାଡ଼ି କିନ୍ତୁ 3 ନମ୍ବର ଅଛି, ଭାରି ସ୍ପିଡ଼ରେ ଯାଉଛନ୍ତି, ପଛପଟେ ପୁରା ଧୂଆଁ ବାହାରୁଛି, ଶହେ ଶହେ ତାଙ୍କର ଭାରି ସ୍ପିଡ଼ରେ ଯାଇଛନ୍ତି, ନେଇକି ପଳେଇଗଲେ।